ଆଉତେ ଖାଞ୍ଚିବ ଖାଞ୍ଚିବ ଖାଞ୍ଚି ମାନେ କ'ଣ କଡ଼କ ହବ କଡ଼କ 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 ହବା ପାଇଁ ଜାଳ ତମେ ଦେଇପାରୁନ। ଯାଉ ଦେଇଦବା। ବିପ୍ଳବ କ'ଣ କରୁଛ? ଏଇ ଅଦା ରସୁଣ ପେଷ୍ଟ ହେଉଛି ଆଉ। ଅଦା ରସୁଣ ପେଷ୍ଟ ହେଉଛି। ଚିକେନ ପକୋଡ଼ା ହବ ନା? ଅଣ୍ଡା 2ଟା ଲେମ୍ବୁ 1 ଏବେ ବନେଇବା ଚିକେନ ପକୋଡ଼ା। ପ୍ରଥମେ ପକେଇବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ପ୍ରଥମେ ଲୁଣ ପଡ଼ିଲା, ତାପରେ ପକେଇବା କ'ଣ ଟିକେ ଲଙ୍କା ପକେଇଦେବ, ରେଡ୍ ଚିଲି ପାଉଡ଼ର। ରେଡ୍ ଚିଲି ପାଉଡ଼ର ଟିକେ ପଡ଼ିବ, ତିଖା ଲାଲ ଟିକେ ପଡ଼ିବ। ଆଚ୍ଛା, ତାପରେ ଆମେ କ'ଣ ପକେଇବା? କସ୍ତୁରୀ ମେଥି। ଆମେ ଟିକେ ପକେଇବା କୋରିଆଣ୍ଡର ପାଉଡ଼ର, ଧନିଆ ଗୁଣ୍ଡ। ପୁରୀଟା ଦେଲ। ଧନିଆ ଗୁଣ୍ଡ ଜଜ ଏସବୁ ମସଲା ଗୋଟେ ଗୋଟେ କାଟିଦିଅ ଟିକେ ଟିକେ। ଗରମ ମସଲା ଦିଅ, ଗରମ ମସଲା। ଗରମ ମସଲା, ରୁଚିର ଗରମ ମସଲା। ତାପରେ ବ୍ଲାକ୍ ପେପର ଦେଲା, ବ୍ଲାକ୍ ପେପର ଦିଅ, ସବୁ ଟିକେ ଟିକେ କାଟି ଦିଅ। ଧନିଆ ମସଲା, ବ୍ଲାକ୍ ପେପର, କୁମିନ୍ ପାଉଡର, କ'ଣ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦିଅ, ଜିରା ଗୁଣ୍ଡ ଦିଅ। କସ୍ତୁରୀ ମେଥି ଦରକାର। ଆଉ ନା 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 କସ୍ତୁରୀ ମେଥି ଦରକାର ନାହିଁ। ଚିକେନ ମସଲା, ଜିରା ଗୁଣ୍ଡ ଡୁପ୍ଲିକେଟ୍ ଦେଇଛି, କମ୍ପାନୀ କମ୍ପ୍ଲେନ୍ କରିବା। ପ୍ରାଇମ୍ କମ୍ପାନୀ। ତାପରେ ଦିଅ ଆମକୁ ଚିକେନ ମସଲା। ତାପରେ ବିରିୟାନୀ ମସଲା। ବିରିୟାନୀ ମସଲା ଦିଅ, ହାଲକା ପଡ଼ିବ ଫ୍ଲେଭର ପାଇଁ। ତାପରେ ପାମ୍ପଡ଼ ମସଲା, ତୋର ମସଲା ସେଟା କାଟିଲେ ଏଟା କାଟିବେନି ତ? ସେଟା ଦରକାର ପଡ଼େ ପଛକୁ, ଏଟା ରୁଚିଟା ଲାଷ୍ଟର। ହଁ ବାସ୍। ଆଉ ମେଥି ଟିକେ ଖାଇଦିଅ, ଜଲଦିଟା କାଟିବି ନାହିଁ ଲାଷ୍ଟର। ଦେଇଛ ଭାଇ? ସୋରିଷ ସସ୍ କାହିଁ? ସୋରିଷ ସବୁ ବଡ଼ ଅଛି, ଛୋଟଟେ ମିଳିଲାନି। ବଡ଼ ଆଣିତ ପଇସା ପାଇଲେନି। ପାଇକାଲି ଗାଳି ଦେବେ, ପଇସା ଅଭାବରୁ ସୋରିଷ ସସ୍ ଆସିନାହିଁ। ଦୋକାନ ତ ସଟ୍। ଚାଟ ମସଲା ଏବେ ନା ପରେ ଖାଇଲା ବେଳକୁ? ଲାଷ୍ଟ ଚାଟ୍ ମସଲା ଲାଷ୍ଟର। ଚାଟ୍ ମସଲା ଦେଖି ଦିଅନ୍ତୁ। ଚାଟ୍ ମସଲା କିଏ କମ୍ପାନୀ? ଏବେ ଆମେ ପକେଇବା କ'ଣ? ଅଣ୍ଡା। ଏଟା ପକେଇବା ନିହାତି ସେଟା ନିହାତି ପଡ଼ିବ। ଆମେ ଟିକେ ଅଣ୍ଡା ପକେଇଦେବା। ଦେଶୀ ଅଣ୍ଡା ପକେଇବେ ନାହିଁ, ସବୁବେଳେ ବ୍ରଏଲର ଅଣ୍ଡା ପକେଇବେ। କ'ଣ ଦେଶୀ ଅଣ୍ଡାରେ ପକୋଡ଼ା ଭଲ ହେବନି। ଚିକେନଟା କେତେ କିଲୋ ଆସିଛି ଆଜି? 2.5 କିଲୋ। ଖାଇବେ କେତେ ଜଣ? 5 ଜଣ। ଅଦା ରସୁଣ ପେଷ୍ଟ ଦିଅ, ନିଅ। ଜିଞ୍ଜର ଗାର୍ଲିକ, ଅଦା ରସୁଣ ପେଷ୍ଟ। ଏଥିରେ କ'ଣ ପଡ଼ିଛି? ଆଉ କଞ୍ଚା ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ଭୃଷୁଙ୍ଗା ପତ୍ର ପଡ଼ିଛି, ଆଉ ପୁଦିନା ପତ୍ର ପଡ଼ିଛି। ରସୁଣ ଦେଇଦିଅ, ଭଲ ହେବ। 2.5 କିଲୋ ବହୁତ ଅଛି। ଏବେ ଆମେ ମ୍ୟାରିନେସନ୍ କରିବା। ଦହି ପଡ଼େନି। ଦହି ଆପଣ କ'ଣ ବିରିୟାନୀ କରୁଛନ୍ତି କି? ଦହି ପକେଇବେ। ଆଉ ଟିକେ ଫୁଡ୍ କଲର୍ ମାରିଲେନି? କଲର୍ ବିନା କଲର୍ ଖାଅ। କଲର୍ ତ ସମସ୍ତେ ମାରିକି ଦେଖେଇ ଦେଉଛନ୍ତି, ବିନା କଲର୍ ଆମେ ରେଡ୍ କରିବୁ ଆଜି। ଟି କରିଦେବ ସେଠି। ଆଗକୁ ଚିଲେ କିଛି ଲୋକ କ'ଣ ଦେବ? ଅଣ୍ଡା କିନ୍ତୁ କମିଗଲା। କ'ଣ କରିବା ତମେ? ଏ ବନ୍ଧୁ କିନ୍ତୁ ଆମର ଯେଉଁ ପକୋଡ଼ା ପାଇଁ ଆଣିଛନ୍ତି, ଏଇଟା ଭୁଲରେ ନେଇ ଆସିଛନ୍ତି। ଏ ଜିନିଷ ପକୋଡ଼ାରେ କେବେ ଆଣିବେନି। ମୋର ଖାଇଦେବି। ଚୁଲି ଲଗାଅ, ପୋଡ଼। ଶିକ ଆଉ ଟିକେ ହେଇଯାଉ। ସବୁ ଜିନିଷ ଅଛି ଦେବା। ଏଇଟା ପକାଅ। କର୍ଣ୍ଣଫ୍ଲାୱାର ଦିଅ। ଆପଣମାନେ କହିବେ ଆଉ କ'ଣ ପକେଇଲେ ଭଲ ହେବ? ବେଶୀ ଦେବା ନାହିଁ। 200ରୁ 250 ଗ୍ରାମ ଦିଅ, ବୁଲି। ବାସ୍ ଗୁଳି ଦିଏ। এটা ধরা দেখাଯିବାର କାରଣ କଲର୍ ପଡ଼ିନି ନା, କିନ୍ତୁ ଦୋକାନୀମାନେ କଲର୍ ପକାଉଛନ୍ତି। ମାନେ ଆଖିକି ଯେମିତି ଭଲ ଦେଖାଯିବ ସେମାନେ ସେ କାମ କରୁଛନ୍ତି। ଶରୀର ଖରାପ, ଆମେ କେତେ କଲର୍ ଦେଉନା। ଆଉ ଟିକେ ଦିଅ।
ଆଉ କେତେ ଦେମି ଆଉ ଟିକେ ଅଳ୍ପ ଦିଅ ବାସ୍ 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 ହେଇଯିବ କାରଣ କନଫର୍ମ ବି ବେଶୀ ଦେଲେ ଭଲ ନୁହେଁ ନା ନାଇଁ ପତଳା ହେଲେ ଭଲ ମୋଟା ହେଲେ ତ ଆଳୁ ଚପ୍ ଭଳିଆ ନାହିଁ ବାସ୍ନାଟା କିନ୍ତୁ ମସ୍ତ ଆସୁଛି ଭାଇ ଏଇଟା କେଉଁ ବାସ୍ନାଟାରୁ ଆସୁଛି କୋରିଆଣ୍ଡର ନା କୁମିନ୍ସରୁ ଆସୁଛି এটা କ୍ୟୁମିନ୍ ଏବେ ଆମେ ଏଟାକୁ ରଖିଦେବା କେତେ ସମୟ କହିଲେ 15 ମିନିଟ୍ ରଖିଦେବା ଯଦି ନିଆଁ ଲଗେଇଲ ନିଆଁ ପୁରା ଜବର ଜଳିଛି ପୁରା ବାଉଁଶ ଗୋଟେ ଲଗେଇ ଦେଇଛି ଆଜି ଚୁଲିରେ ପକଡ଼ା ହବ ନାଇଁ ଚୁଲିରେ ପକଡ଼ା ଏଇଟା ଭଲ ନା ଆଉ ତ ଗୋଟେ ଇଏ କିଣିବି ଭାବୁଛି କଡ଼ା ବସେଇବା ସେ ଚାହା ଯୋଉ ପିଇଲେ ଗୋଟେ ଇଏ ନାହିଁ ନା ସେଟା କ'ଣ କରିବେ ସେଟା ଗୋଟେ ଏଙ୍ଗେଲ କରିଦେବ ସେଇ ପାଖ ଖିଞ୍ଚ ଏଇଟା ଭଲ ଏଇଟା ଏଇଟା ହଁ ଏବେ କଡ଼ା ବସିଗଲା ସବୁବେଳେ ଫ୍ରିଡମ୍ରେ ଛାଣିବେ ଫ୍ରିଡମ୍ରେ ଖାଅ ଫ୍ରିଡମ୍ରେ ରୁହ ଆଉ ଅଲଗା କମ୍ପାନୀ ଚାଲିବନି ଚାଲିବ ଫର୍ଚୁନା ଖାଲି ଦେହ ଖରାପ ଆଉ କିଛି ନାହିଁ ସବୁ ଚାଲିବ ରୁଚିଗୋଲ୍ଡଟା କ'ଣ କରୁଛନ୍ତି ଆପଣ ରୁଚିଗୋଲ୍ଡଟା ରୁଚି ଗଳଟା ବହୁତ ମୋଟା ତେଲ ବାବାଙ୍କ ତେଲ ବାବାଙ୍କ ତେଲ ଭଲ ପତଞ୍ଜଳି ଯୋଉଟା କି ଆସୁଛି ଭଲ ଭଲ ରାଇସ୍ ବ୍ରାଣ୍ଡ ରାଇସ୍ ବ୍ରାଣ୍ଡଟା ଏତେ ଭଲ ନା ଆମେ ତ କାହାରି ବ୍ରାଣ୍ଡକୁ କିଛି କହିବାନି ଆମେ ଖାଉଛୁ ଯେଟା ଦେଖୁଛୁ ଟିକେ ପତଳା ତେଲ ଆର୍ସିଏନ୍ ଆଉ ପତଞ୍ଜଳି ଟିକେ ପତଳା ଅଛି ରୁଚି ଗଳଟା ଟିକେ ମୋଟା ରହୁଛି ଆପଣଙ୍କୁ ଯୋଉଟା ଭଲ ଲାଗେ ଖାଇବେ କିଛି ଅସୁବିଧା ନାହିଁ କିନ୍ତୁ ଆମେ କହିଲୁ ଏଇଟା ଭଲ ହବ ଆଉ ନିଆଁ ଆଉ ଟିକେ ଦରକାର ନା କ'ଣ ନା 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 ନିଆଁ ଠିକ୍ ଅଛି ଖାଲି ଗୋଟେ ଗୋଟେ ଜାଳ ଦେବ ଏବେ ପାଖାପାଖି ଅଧଘଣ୍ଟା ହେଇଗଲା ତ ଆମେ ଛାଣିବା ଏଇଟା ଟିକେ ଯଦି ଛାଡ଼ି ଦିଅ ତମେ ଟିକେ ପାଣି ଦେ ମୁଁ ଜାଣିଛି ତମେ ରେଡ଼ି ହେଇଗଲଣି ଖାଇବା ପାଇଁ ମୋତେ ତ ନା କାଣା ମୋତେ ପେଟରେ ନିଆଁ ଦେଲାନି ଘରେ କିଛି ଖାଇନ କି ତମେ ଚିକେନ୍ ପକୋଡ଼ା ରିଙ୍କୁ ଭାଇ ଛାଣିବ ଏ ପକେଇବା ପକାନ୍ତୁ ନିଆଁ ନିଆଁ ଢେର ହେଇଛି ଏଇଟା ପୁଡ଼ିଯିବ ପସନ୍ଦ ଜଣ ଘର ଦେଖି ମାରିବ ରିଙ୍କୁ ଭାଇ ଛାଡ଼ୁଛୁ ଘର ଟିକେ ପକେଇ ସାରେ ଏତେ ଆଖ ନା ଏଟା କାମ କରିବ ଦେଖା ଦେଖା ଦାଦା ବାବୁ କୁହନ୍ତୁ ରେଡ଼ି ରେଡ଼ି ଗୋଟେ ଟେଷ୍ଟ କରିଦେବା ଟିକେ ଟେଷ୍ଟ କର ଦେଖି କ'ଣ ହେଇଛି ରିଙ୍କୁ ଭାଇ ହାତରୁ ପ୍ରଥମ ପକୋଡ଼ା ଛଣା ହେଇଛି କ'ଣ ଲାଗିବ କ'ଣ ଭଲ ମନ୍ଦ କଥା ଟିକେ କୁହ ଲଙ୍କା ହେଇଯାଇଥାନ୍ତା ଆଉ ଠିକ୍ ଅଛି ଆଉ ଟିକେ ଖାଞ୍ଚିବ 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 ମାନେ କ'ଣ କଡ଼କ ହବ କଡ଼କ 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 ହବା ପାଇଁ ଜାଳ ତମେ ଦେଇପାରୁନ ଯାଉ ଦେଇଦେବା ହଁ